ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଇଏ ହେଉଛି ମୁଗ ଡାଲି। ଆସନ୍ତୁ ଦେଖିବା କିପରି ଗୋଟା ମୁଗରୁ ପ୍ରସ୍ତୁତ ହେଉଛି ମୁଗ ଡାଲି। ହେଉଛି ଗୋଟା ମୁଗ, ୟାକୁ ଆମେ ଚୁଲିରେ ବସେଇକି ଏମିତି ଭାଜିବା ପାଇଁ ନେଇଯିବା। ଦେଖନ୍ତୁ ଏଇ ପ୍ରକାରର ଭାଜିବା। ଏମିତି ଟିକେ ଭାଜିଗଲା ପରେ 5 ରୁ 7 ମିନିଟ୍ ଏମିତି ଭାଜିଲା ପରେ ମୁଗର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ ତାକୁ ଏବେ ଗୋଟେ କୁଲାରେ ମୁଁ ନେଇଛି, ଗୋଟେ କଂସା ନେଇଛି, ସେଥିରେ ଏମିତି ରଗଡ଼ି ଦେଲା ପରେ ସେଥିରେ ଜାଇ ବାହାରି ଯାଉଛି। ଏବେ ରେଡ଼ି ହେଇଯାଇଛି ମୁଗ ଭଜା ହେଇକି। ତାକୁ ଗୋଟେ ଜାଗାକୁ ନେଇକି ଏମିତି ଖେଳେଇ ଦେବା, ନହେଲେ ବେଶୀ ତାତିଯିବ, ଯାହାଫଳରେ କି ଲାଲ ହେଇଯିବ ଜାଇଟା, ଟେଷ୍ଟ ବି ଲାଗିବନି ତାର। ଇଏ ହେଉଛି ପୁରୁଣା ମୁଗ, ପୁରୁଣା ମାନେ ପୂର୍ବ ବର୍ଷର ମୁଗ। ପୂର୍ବ ବର୍ଷର ମୁଗଟା ଡାଲି ପାଇଁ ଭଲ ଲାଗେ। ଏବେ ତାକୁ ଶୀତଳ ହେବା ପାଇଁ 6-7 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ତାପରେ ଏବେ ନେବା ଚକି। ଏଇଟା ହେଉଛି ଚକି, ଦେଖନ୍ତୁ ସମସ୍ତେ ଚକିରେ କାଠି ଦେଇକି ଏବେ ସେଥିରେ ମୁଗ ଦେଇଦେବା। ଦେଖନ୍ତୁ କେମିତି ମୁଗ ରଗଡ଼ା ହେବ ଏବେ ଚକିରେ, ତା ଦେହରୁ ଜାଇ ପ୍ରସ୍ତୁତ ହେବ। ଦେଖନ୍ତୁ ଏବେ ତା ଦେହରେ ଦେଇଦେଲେ ମୁଗ। ଏବେ ଚକିକୁ ଟିକେ ଟେକି ଦେବା, ଉଠେଇ ଦେଇକି ତାକୁ ଏମିତି ଘୁରେଇବା। ଗୋଟେ ଥର ଉଠେଇକି ଗୋଟେ ଥର ଘୁରେଇଲେ ସେ ମୁଗ ଜାଇ ଏବେ ବାହାରିଯିବ ଚକିରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଇ ସବୁ ବାହାରିଗଲା। ଏମିତି ଘୁରେଇ ଦେଲାରୁ ବାହାରିଗଲା ଜାଇ। ଦେଖନ୍ତୁ ସବୁ ଜାଇ ଫାଳ ଫାଳ ହେଇକି ଜାଇ ବାହାରିଗଲା। ଏବେ ସବୁ ଜାଇ ସରିଗଲା ପରେ ତାକୁ ଚକିକୁ ଏବେ ଉଠେଇ ନେବା। ତା ମଝିରେ ଯେଉଁ ଗୋଟି ମୁଗ ଗୁଡ଼ାକ ଥାଏ ତାକୁ ଏମିତି ହାତରେ ଚାରିପାଖ ଘୁରେଇ ନେଇକି ପୁଣି ହାତରେ ଆଉ 2 ଥର ଘୁରେଇ ଦେଲେ ଏଇସବୁ ସରିଗଲା। ଏବେ ଆଉ ଟିକେ ଟିକେ ଅଛି, ଆଉ ଗୋଟେ ଥର ଏମିତି କରିଦେଲେ ମୋ ଝିଅ ତା ଭିତରେ ହାତ ପୁରେଇକି ହାତ ଟିକେ ଦେଖେଇ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଇ ବାହାରି ଯାଇଛି। ଏବେ ତାକୁ ପାଛୁଡ଼ି ନେବା। ଏମିତି ପାଛୁଡ଼ି ନେଉଛି ମୁଁ ତାକୁ। ପାଛୁଡ଼ି ଦେଲା ପରେ ଏମିତି ମୋତେ ଟିକେ ଭଲରେ ପାଛୁଡ଼ି ଆସେନି, ଯେମିତି ପାଛୁଡ଼ି ଦେଉଛି। ଜାଇ ପୁରା ରେଡ଼ି ହେଇଗଲା ଆମର ମୁଗ ଜାଇ, ମୁଗ ଡାଲି ଯାହାକୁ କହୁଛନ୍ତି। ମୋ ଝିଅ ଖାଲି ତରତର ଅଛି, କିଛି ମୁଁ କରିବି ମାମା, ମୁଁ କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଇ ବାହାରି ଯାଇଛି। ତାକୁ ଏବେ ଡାଲି କରିବା। କେମିତି ପ୍ରସ୍ତୁତ ହେଉଛି ମୁଗ ଡାଲି, ସେ ଜାଇକୁ ପାଣି ପୁରେଇକି ଭଲରେ ଧୋଇ ନେବା। ଭଲରେ ହାତ ମାରିକି ଟିକେ ଧୋଇ ନେବା କ୍ଲିନ୍ କରିକି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବାସ୍ ଏବେ ତାକୁ ପାଣି ପୁରେଇକି ଆଉ ଗୋଟେ ଜାଗାରେ ପାଣି ପୁରେଇକି ଏମିତି ଟିକେ ହଲେଇ ନେବା, କାହିଁକିନା ସେଥିରେ ମାଟି ଟିକେ ବାଲି ବି ରହିଯାଇଥାଏ। ନହେଲେ ସେ ମାଟି ବାଲି ବାହାର ନ କଲେ ଡାଲିଟା ଖାଇଲା ବେଳକୁ ବାଲି ବାଲି ଲାଗିବ। ଦେଖନ୍ତୁ କେମିତି ଏଇ ପ୍ରୋସେସ୍ରେ, ବାସ୍ ଦେଖନ୍ତୁ ବାଲି ବାହାରିଗଲା। ଏବେ ତାକୁ ସିଝେଇ ନେବା। କଡ଼େଇରେ ମୁଁ ବସେଇ ଦେଇଛି, ଜାଇ ଦେଇକି ମୁଗ ଜାଇକୁ ଏବେ ତା ଦେହରେ ପାଣି ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ଘୋଡ଼େଇ ନେବା। ବାସ୍ ଢାଙ୍କୁଣି ଦେଇକି ଘୋଡ଼େଇ ନେବା। ମୁଁ ଏଇଟା ଚୁଲିରେ ବସେଇ ଦେଇଛି। ଗ୍ୟାସ୍ରେ ବି ବସେଇ ପାରିବେ। ଏମିତି ଚୁଲିରେ ବସେଇକି ଡାଲି ପ୍ରସ୍ତୁତ ହେଉଛି। ଦେଖନ୍ତୁ ଏମିତି 10ରୁ 15 ମିନିଟ୍ ଏମିତି ହେଲା ପରେ ଡାଲି ଦେଖନ୍ତୁ ପୁରା ସିଝି ଯାଇଛି। ଏବେ ସେ ଡାଲିରେ ଥିବା ଏକ୍ସେସ୍ ପାଣିକୁ ଆମେ କାଢ଼ି ନେବା। ଏମିତି ଡଙ୍କି ସାହାଯ୍ୟରେ କାଢ଼ି ନେଲା ପରେ ତାକୁ ଘୋଟି ଦେବା। ଏମିତି ଘୋରେଇଲେ ସେ ଗୋଟି ହେଇଯିବ। ଆପଣ ଡାଲି ଘୋଟା ନେଇପାରିବେ, ମୁଁ ଏମିତି ଘୋଟି ଦେଇଛି। ଘୋଟିକି ତାକୁ ତାର ଯେଉଁ ପାଣି ବାହାରିଥିଲା ସେଇଟାକୁ ଦେଇକି ଏବେ ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି। ଦେଖନ୍ତୁ ଏମିତି ରଖିବେ। ଦେଖନ୍ତୁ ଡାଲି ଏବେ ହେଇଯାଇଛି। ଏବେ ଦେବା ତାକୁ ଛୁଙ୍କ। ନେଇଯାଇଛି 2 ଚାମଚ ସୋରିଷ ତେଲ, ସେଥିରେ ଦେଇଛି 5 ଫୁଟଣ ଆଉ ଶୁଖିଲା ଲଙ୍କା। ବାସ୍ ସେଥିରେ ଫାଳେ ପିଆଜ କାଟିକି ଦେଇଛି, ଛୋଟ ଗୋଟେ ପିଆଜ ବି ହେଲେ ଚଳିବ। ଦେଇକି ତାକୁ ଏବେ ପିଆଜ ଟିକେ ଜାରି ହେଇଗଲା ପରେ, ଭାଜି ହେଇଗଲା ପରେ ଡାଲିକୁ ତା ଦେହରେ ଅଜାରି ଦେଇଛି। ଦେଖନ୍ତୁ ରେଡ଼ି ହେଲା ଆମ ଡାଲି। ସେଥିରେ ଦେଇଛି 1 ଚାମଚ ଗୁଆ ଘିଅ ଦେଇଛି, ଯେଉଁଟାକୁ ମୁଁ ହୋମମେଡ଼୍ ଗୁଆ ଘିଅ ଆଗରୁ ପ୍ରସ୍ତୁତ କରିଛି, ତା'ର ଭିଡ଼ିଓ ବି ପଠାଇଛି ଆପଣମାନଙ୍କ ସହିତ ସେୟାର କରିଛି। ପ୍ରସ୍ତୁତ ହେଇଗଲା ମୁଗ ଡାଲି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।